ଆଜି କଲେଜ ଯିବା ବେଳେ ମୋ ସହ ଏମିତି କିଛି ହେବ ମୁଁ ତ କେବେ ଭାବିନଥିଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୱେଲକମ୍ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଥିଲା ମୋର ଲାଷ୍ଟ ଏକ୍ଜାମ୍, ସେଥିପାଇଁ କଲେଜ ଯିବାକୁ ବାହାରି ପଡ଼ିଥିଲି। ହେଲେ ସେତିକି ବେଳେ ଇନ୍ଦ୍ର ଦେବତା ଯେମିତି ରାଗିକି ପୁରା ବର୍ଷା କରିବାରେ ଲାଗିଯାଇଛନ୍ତି। ଜଗି ଜଗି ଠିକ୍ ଟାଇମ୍ରେ ବର୍ଷା ଛାଡ଼ିଲା। ଆଉ ସେତେବେଳେ ମୁଁ ବାହାରି ଆସିଲି। ସାଇକେଲକୁ ଷ୍ଟାଣ୍ଡରେ ରଖି ପହଞ୍ଚି ଯାଇଥିଲି ଷ୍ଟେସନରେ। ଟ୍ରେନ୍ ଆସିଲା, ଆମେ ସମସ୍ତେ ବସି ଯାଇଥିଲୁ। ପୁରା 2 ଘଣ୍ଟା ପରେ ଯାଇ ପହଞ୍ଚିଗଲି ଆମ କଲେଜ ପାଖ ଷ୍ଟେସନରେ। କଲେଜ ଯାଇ ଏକ୍ଜାମ୍ ଦେଇଥିଲି। ଆଜି ମୋର ଲାଷ୍ଟ ଏକ୍ଜାମ୍। ୟା ପରେ ମୋର +3 ଫାଇନାଲ୍ ଇୟର୍ ହେବ। ଏକ୍ଜାମ୍ ଦେଇସାରି ଭୋକ ଲାଗିବାରୁ ମୁଁ ଆଉ ମୋ ସାଙ୍ଗ ମିଶିକି କିଛି ଖାଇ ନେଇଥିଲୁ। ଖାଇସାରି ଆସି ପହଞ୍ଚି ଯାଇଥିଲୁ ଷ୍ଟେସନରେ ଘରକୁ ଆସିବା ପାଇଁ। ମୁଁ ଟ୍ରେନ୍ରେ ଯିବା ଆସିବା କରି ଗୋଟେ ଦିନରେ କେତେ ଖର୍ଚ୍ଚ ହୁଏ ମୁଁ ନେକ୍ସଟ ବ୍ଲଗ୍ରେ କହିମି। ତ ରହୁଛି, ଦେଖାହେବା ଆଉ ଏକ ମିନି ବ୍ଲଗ୍ରେ। ମୋ ମିନି ବ୍ଲଗ୍ ଭଲ ଲାଗୁଥିଲେ ଏଇ ଓଡ଼ିଆ ଝିଅକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।